ନମସ୍କାର ବନ୍ଧୁଗଣ, ହାର୍ଟ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶାର ଘରେ ଘରେ ପରିଚିତ ଆପଣଙ୍କ ପ୍ରିୟ ଓଡ଼ିଆ ସିରିଏଲ ଗୁଡ଼ିକ ମଧ୍ୟରେ ଚାଲିଥିବା ଲଢ଼େଇ ଏବେ ଏକ ନୂଆ ମୋଡ଼ ନେଇଛି। ଆଜି ଆମେ ଆଲୋଚନା କରିବା 2026 ମସିହା ସପ୍ତାହ 17ର ସବୁଠାରୁ ବଡ଼ ଟିଆରପି ରିପୋର୍ଟ ବିଷୟରେ। 15+ ଓଡ଼ିଶା ଅର୍ବାନ ଏବଂ ରୁରାଲ ଡାଟା ଅନୁସାରେ କିଏ ହୋଇଛି ନମ୍ବର 1 ଏବଂ କିଏ ଖସିଛି ତଳକୁ। ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ସବୁ କିଛି ବିସ୍ତାର ଭାବେ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲରେ ଯଦି ଫାଷ୍ଟ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରଥମେ ଆମେ ଆରମ୍ଭ କରିବା ପଞ୍ଚମ ସ୍ଥାନରୁ। ଏହି ସପ୍ତାହରେ 4.9 ରେଟିଂ ସହ ଦୁଇଟି ଶୋ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଜି ସାର୍ଥକର କିଛି ସତ କିଛି ମିଛ ଏବଂ ତରଙ୍ଗ ଟିଭିର ଲୋକପ୍ରିୟ ସିରିଏଲ ଓଢ଼ଣୀ ଜୀବନ ଏବଂ ଜ୍ୟୋତିଙ୍କର କାହାଣୀ ଏବେ ଏକ ରୋମାଞ୍ଚକ ସମୟ ଦେଇ ଗତି କରୁଛି। ପାରିବାରିକ ଦ୍ୱନ୍ଦ୍ୱ ମଧ୍ୟରେ ଓଢ଼ଣୀ କିଭଳି ନିଜର ସମ୍ମାନ ରକ୍ଷା କରୁଛି ତାହା ଦର୍ଶକଙ୍କୁ ବାନ୍ଧି ରଖିଛି। କିଛି ସତ କିଛି ମିଛ। ଅନ୍ୟପଟେ ଜି ସାର୍ଥକର ଏହି ଶୋ ମଧ୍ୟ ନିଜର ସସ୍ପେନ୍ସ ପାଇଁ ଲୋକପ୍ରିୟତା ବଜାୟ ରଖିଛି। ଏହି ଦୁଇଟି ଶୋ ମଧ୍ୟରେ ଆଗକୁ ଯିବା ପାଇଁ ଏବେ ଜୋରଦାର ପ୍ରତିଯୋଗିତା। ଏଥର ଚତୁର୍ଥ ସ୍ଥାନକୁ ବଜାୟ ରଖିଛି ଜି ସାର୍ଥକର ସବୁଠାରୁ ଚର୍ଚ୍ଚିତ ସିରିଏଲ ତୁ ଖରାପ ମୁଁ ଛାଇ। ଏହାର ଟିଆରପି ରେଟିଂ ରହିଛି 5.1। ସ୍ମୃତି ରେଖାଙ୍କ ଜବରଦସ୍ତ ଅଭିନୟ ଏହି ଶୋକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ସିରିଏଲରେ ଏବେ ଯେଉଁ ନୂଆ ଟ୍ୱିଷ୍ଟ ଆସିଛି ତାହା ଦର୍ଶକଙ୍କୁ ଭାବପ୍ରବଣ କରିଦେଇଛି। ଖରା ଏବଂ ଛାଇ ଭଳି ସମ୍ପର୍କରେ ଉତ୍ଥାନ ପତନକୁ ଦର୍ଶକ ଖୁବ୍ ପସନ୍ଦ କରୁଛନ୍ତି। ବନ୍ଧୁଗଣ, ଟପ୍ 3 ତାଲିକାରେ ତୃତୀୟ ସ୍ଥାନ ଅଧିକାର କରିଛି ତରଙ୍ଗ ଟିଭିର ବଡ଼ ବୋହୂ। ଏହାର ଟିଆରପି ରେଟିଂ 5.4। ଜଣେ ବଡ଼ ବୋହୂର ଦାୟିତ୍ୱ ଏବଂ ପରିବାର ପ୍ରତି ଥିବା ନିଷ୍ଠାକୁ ନେଇ ଗତିଶୀଳ ଏହି କାହାଣୀରେ ଏବେ ଏକ ବଡ଼ ଧରଣର ଖୁଲାସା ହେବାକୁ ଯାଉଛି। କିଭଳି ବଡ଼ ବୋହୂ ସବୁ ଅସୁବିଧାକୁ ସାମ୍ନା କରି ପାରିବାରକୁ ଏକାଠି କରୁଛି ତାହା ଦେଖିବା ପାଇଁ ଲୋକଙ୍କର ଆଗ୍ରହ ବଢ଼ିବାରେ ଲାଗିଛି। ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶାର ଅନ୍ୟତମ ପ୍ରିୟ ଶୋ ତୋରି ପାଇଁ ତୋ ପାଇଁ। ଏହି ସପ୍ତାହରେ ଏହାର ରେଟିଂ 5.6। ନେହା ନାଗେଶ୍ୱରୀଙ୍କ ଅଭିନୟ ଏବଂ ଶୋର ରୋମାଣ୍ଟିକ ଡ୍ରାମା ପ୍ରତିଟି ଓଡ଼ିଆଙ୍କ ହୃଦୟ ଜିତିଛି। କାହାଣୀରେ ଏବେ ଖଳନାୟକର ଚକ୍ରାନ୍ତ ସତ୍ତ୍ୱେ ମୁଖ୍ୟ ଚରିତ୍ର ମଧ୍ୟରେ ଥିବା ଭଲ ପାଇବା ଟିଆରପି ଚାର୍ଟରେ ଏହାକୁ ଏତେ ଉପରକୁ ରଖିଛି। ଏବେ ସମୟ ଆସିଛି ସେହି ସିରିଏଲ ବିଷୟରେ ଜାଣିବା ପାଇଁ ଯିଏ ସମସ୍ତଙ୍କୁ ପଛରେ ପକାଇ ନମ୍ବର 1 ସିଂହାସନରେ ବସିଛି। ସେ ହେଉଛି ତରଙ୍ଗ ଟିଭିର ମୋ ସିନ୍ଦୁରର ଅଧିକାର। 5.7 ଟିଆରପି ରେଟିଂ ସହିତ ଏହା ଓଡ଼ିଶାର ସବୁଠୁ ଲୋକପ୍ରିୟ ଶୋ ଭାବେ ଉଭା ହୋଇଛି। ଶୁଭଶ୍ରୀ ବାରିକଙ୍କ ଚମତ୍କାର ଅଭିନୟ ଏବଂ ସିନ୍ଦୁରର ସମ୍ମାନ ରକ୍ଷା ପାଇଁ ଚାଲିଥିବା ସଂଘର୍ଷ ଏହି ସିରିଏଲକୁ ଏବେ ସଫଳତା ଦେଇଛି। ତେବେ ବନ୍ଧୁଗଣ, ଏହା ଥିଲା ସପ୍ତାହ 17 ଟିଆରପି ରିପୋର୍ଟ। ଏହି 5ଟି ମଧ୍ୟରୁ ଆପଣଙ୍କ ପ୍ରିୟ ସିରିଏଲ କେଉଁଟି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆଗକୁ ଏମିତିକା ତାଜା ଅପଡେଟ୍ ପାଇଁ ଆମର ଫାଷ୍ଟ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ଧନ୍ୟବାଦ।